ଆଜି କୌଣସି ରେସିପି ନୁହେଁ। ୟୁଜୁଆଲି ଆମେ ଫ୍ରାଇଡ୍ ଓନିଅନ୍ସ ବିରିୟାନୀ, କରି ଆଣ୍ଡ ଗ୍ରେଭିରେ ୟୁଜ୍ କରିଥାଉ। ଟ୍ରାଡ଼ିସନାଲ୍ ଅଏଲ୍ ଫ୍ରାଏ ତ କରନ୍ତି, ଓଲ୍ଡ ପ୍ରୋସେସ୍ରେ ପରଫେକ୍ଟଲି ବନିଯାଏ। ଏୟାର ଫ୍ରାଏ କିମ୍ବା ମାଇକ୍ରୋୱେଭ୍ ଥିଲେ ଏହି easy and quick method try କରିପାରିବେ। ଏହି ଫ୍ରାଇଡ୍ ଓନିଅନ୍କୁ ଷ୍ଟୋର୍ କରି ମଧ୍ୟ ରଖନ୍ତି। ପିଆଜକୁ ଥିନଲି ସ୍ଲାଇସ୍ କରିବା ପରେ 1 ସ୍ପୁନ୍ ଅଏଲ୍ ଆଡ଼୍ କରି ମିକ୍ସ କରି ନେଉଛି ଆଉ ମାଇକ୍ରୋୱେଭ୍ ସେଫ୍ ପ୍ଲେଟ୍ରେ ସ୍ପ୍ରେଡ୍ କରୁଛି ମାଇକ୍ରୋୱେଭ୍ କରିବା ପାଇଁ। ନେକ୍ସଟ ପ୍ରୋସେସ୍ରେ ମାଇକ୍ରୋୱେଭ୍କୁ ମାଇକ୍ରୋ ମୋଡ୍ ହାଇ ପାୱାରରେ ସେଟ୍ କରିବା ପରେ ଓନିଅନ୍କୁ କୁକ୍ କରୁଛି 3 ଟୁ 4 ମିନିଟ୍ସ ପାଇଁ। 2 ଟୁ 3 ମିନିଟ୍ସ ଇଣ୍ଟରଭାଲରେ ଜେଣ୍ଟଲି ଷ୍ଟେୟାର କରି ସ୍ପ୍ରେଡ୍ କରୁଛି। ଯଦି ଦରକାର ପଡ଼ୁଛି, ଆଉ 2 ଟୁ 3 ମିନିଟ୍ସ ପାଇଁ ମାଇକ୍ରୋୱେଭ୍ କରିପାରିବା ସେମ୍ ପ୍ରୋସେସ୍ରେ। ଲାଇଟ୍ ଗୋଲ୍ଡେନ୍ ହେଲା ପରେ ଇମିଡ଼ିଏଟ୍ ଷ୍ଟପ୍ କରି କାଢ଼ି ନେଉଛି। ଥଣ୍ଡା ହେଲା ପରେ କଲର୍ ଚେଞ୍ଜ ହୁଏ, କ୍ରିସ୍ପି ମଧ୍ୟ ହୋଇଯାଏ। ନେକ୍ସଟ ଏୟାର ଫ୍ରାୟର ପ୍ରୋସେସ୍ରେ ଓନିଅନ୍କୁ ବାସ୍କେଟ୍ରେ ଇଭେନଲି ସ୍ପ୍ରେଡ୍ କରି ପ୍ରିହିଟେଡ୍ ଏୟାର ଫ୍ରାୟରରେ 180 ଟୁ 200 ଡିଗ୍ରୀ ସେଲସିୟସରେ 8 ଟୁ 10 ମିନିଟ୍ସ ପାଇଁ କୁକ୍ କରୁଛି। ମଝିରେ ମଝିରେ 2 ଟୁ 3 ଟାଇମ୍ସ ବାସ୍କେଟ୍କୁ କାଢ଼ି ସେକ୍ କରୁଛି। ଲାଷ୍ଟ 2 ମିନିଟ୍ସ କେୟାରଫୁଲ୍ ହେବାର ଥିଲା। ହାଲକା ଡାର୍କ ହେଇଗଲା, କିନ୍ତୁ ଟେଷ୍ଟ ଭଲ ଥିଲା। ମିନିମାଲ୍ ଅଏଲ୍ ଆଉ ସର୍ଟ ଇଣ୍ଟରଭାଲରେ କୁକ୍ କଲେ ଫ୍ରାଇଡ୍ ଓନିଅନ୍ସ ପରଫେକ୍ଟଲି ପ୍ରିପେୟାର ହୁଏ। ଫ୍ରାଇଡ୍ ଓନିଅନ୍କୁ ତ ବିରିୟାନୀରେ ୟୁଜ୍ କରନ୍ତି। ଗ୍ରେଭି ହେଲା, କରି ହେଲା, ନାଇଁ ତ କିଛି ବି ମସଲା ୟୁଜ୍ କରୁଛନ୍ତି, ସେଇ ମସଲାରେ ଏହି ଫ୍ରାଇଡ୍ ଓନିଅନ୍କୁ ଏଡ଼୍ କରି ବ୍ଲେଣ୍ଡ କଲେ ଟେଷ୍ଟ ଏନହାନ୍ସ ହୁଏ। ଭିଡ଼ିଓଟି ଭଲ ଲାଗିଲେ do try this recipe and let me know your feedback in the comments. Thanks for watching.